ଭଗବାନ ଯେତେବେଳେ ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ପରମ ଜ୍ଞାନର ଉପଦେଶ ଦେଇ ଚାଲିଛନ୍ତି, ସେତେବେଳେ କହୁଛନ୍ତି, ହେ ଅର୍ଜୁନ, ଏହି ଜ୍ଞାନ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ଦେଇଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ, ଆଉ ମନୁ ଇକ୍ଷ୍ୱାଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ ଅର୍ଜୁନ ପଚାରୁଛନ୍ତି, ହେ କେଶବ, ଆପଣଙ୍କ ଜନ୍ମ ତ ଏବେ ହୋଇଛି, କିନ୍ତୁ ସୂର୍ଯ୍ୟଙ୍କ ଜନ୍ମ ତ ବହୁ ପୂର୍ବରୁ ହୋଇଛି। ଆପଣ ସୂର୍ଯ୍ୟଙ୍କୁ ଏକଥା କେତେବେଳେ କହିଲେ ଯେ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମର ଏବଂ ମୋର ଅନେକ ଜନ୍ମ ବିତି ଯାଇଛି, କିନ୍ତୁ ସେସବୁ କଥା ମୁଁ ଜାଣିଛି, ତୁମେ ଜାଣିନାହଁ। କାରଣ ମୁଁ ଅବ୍ୟକ୍ତ, ଅବିନାଶୀ ପରମେଶ୍ୱର, ମୁଁ ସଦ୍ବ୍ୟାପକ। ହଁ, ମୋର ଏଠାରେ କହିବାର ଉଦ୍ଦେଶ୍ୟ ହେଲା, ଭଗବାନ ଆମ ପାଇଁ ଏଇ ଧରାବକ୍ଷରେ କେତେ କେତେ ବାର ଜନ୍ମ ହୁଅନ୍ତି, କେତେ ଦୁଃଖ କଷ୍ଟ ସହି ଆମକୁ ଉଦ୍ଧାର ଦିଅନ୍ତି, ଆଉ ପରମ ଜ୍ଞାନର ଉପଦେଶମାନ ଦେଇ ଯୁଗ ଯୁଗକୁ ଆମକୁ ଶିକ୍ଷା ଦେଇଯାଆନ୍ତି।